ଦେଖନ୍ତୁ, ବର୍ତ୍ତମାନ ଯେଉଁ କାହାଣୀ ରଚନା ରଚିଛନ୍ତି ଅରୁଣ ବୋଥ୍ରା ବାବୁ, ସେଇ ଅରୁଣ ବୋଥ୍ରାଙ୍କର କାହାଣୀକୁ ପଢ଼ି ସାରିଛନ୍ତି ଆଉ ବୁଝି ସାରିଛନ୍ତି ଏ ଓଡ଼ିଶାବାସୀ। ଏଠି କିଏ ଖଳନାୟକ ଆଉ କିଏ ନାୟକ ଏଠି ମଧ୍ୟ ଠିକ୍ ଲୋକ ବୁଝିଗଲେଣି। ସକାଳର ପ୍ରେସ୍ ମିଟ୍କୁ ଯେଉଁମାନେ ଦେଖିଛନ୍ତି, ଯି ସାରା ଓଡ଼ିଶାବାସୀ ମଧ୍ୟ ଶୁଣିଛନ୍ତି ଜାଣିଛନ୍ତି, ଏଠି ଲୋକ ଆଜ୍ଞା ଅନ୍ଧ ନାହାନ୍ତି, ଏଠି ଲୋକ ମୁକ ନାହାନ୍ତି। ଏଠି ଯେଉଁ ରାଜ୍ୟ ସରକାର ଯେଉଁ 21 ବର୍ଷ ଧରି ଶାସନରେ, ସିଏ ଓଡ଼ିଆ ଜାଣିନାହାନ୍ତି, ଏଠି ଭୁଆଁ ବାଣ ବୁଲାଉଛନ୍ତି। ଏଠି ମୋ ସରକାରକୁ ଡରୁଥିବା ଅରୁଣ ବୋଥ୍ରା ବାବୁ ପ୍ରେସ୍ ମିଟ୍ ମାଧ୍ୟମରେ ଯେତେବେଳେ ସିଏ ତାଙ୍କର କଥାବାର୍ତ୍ତା ଆପଣ ଶୁଣିଥିବେ, ଯେଉଁଭଳିଆ ଢଙ୍ଗରେ ସେ କହୁଥିଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ କି ସେ ଟଳେଇ ଦେଉଥିଲେ, ଏଠୁ ଆପଣ ଜାଣିପାରୁନାହାନ୍ତି କ'ଣ ଏଇ ଏଇ ଗପର ରଚୟିତା କିଏ? ଆଜ୍ଞା, ଏକ ତ ଲଜ୍ଜାଜନକ ବିଷୟ, ମାନେ ନୟାଗଡ଼ ଏସ୍ପି ଧରିପାରିଲାନି, କିନ୍ତୁ ଅରୁଣ ବୋଥ୍ରା ବାବୁ 15 ଦିନର ସମୟ ନେଇକି ଲୋକଙ୍କୁ ଦର୍ଶାଇ ଦେଲେ, ଦେଖନ୍ତୁ କେଉଁଭଳିଆ ଭାବରେ ଏ ସରସ୍ୱତୀକୁ ମୁଁ ଆଣିକି ବଲିକା ବକ୍ରା ବନେଇ ଦେଇଛି। ଇଏ ଓଡ଼ିଶା ହେଉଛି ଏଭଳି ରାଜ୍ୟର ଗୋଟେ, ଆମେ ମାନେ ଗୋଟେ ଏଭଳିଆ ରାଜ୍ୟରେ ବାସ କରୁଛୁ ଯେଉଁଠି ଯେଉଁଠିକାର ମୁଖ୍ୟମନ୍ତ୍ରୀ ଏଠି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି, କିନ୍ତୁ ଏଠି ନ୍ୟାୟକୁ, ନ୍ୟାୟର ସଙ୍ଗବତ ବା ନ୍ୟାୟକୁ ସାମ୍ନାକୁ ଆଣିବାରେ ସିଏ ପାରଙ୍ଗମ ନୁହନ୍ତି। ଇଏ କଥା ଆମେ ସମସ୍ତେ ବୁଝିସାରିଲୁଣୁ। ଇଏ ଯେଉଁ କାହାଣୀ ରଚନା କରିଛନ୍ତି ଅରୁଣ ବୋଥ୍ରା, ଇଏ ସେଥିରେ ନିଜକୁ ନିଜେ ଫସି ଯାଇଛନ୍ତି। ଅରୁଣ ବୋଥ୍ରା ଏଠି କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇଛନ୍ତି। ଯେଉଁଭଳିଆ ଭାବରେ 5 ମାସ ଧରିକି ନାଟକବାଜି ଚାଲିଥିଲା, ଆଜ୍ଞା ଏଠି କ'ଣ କି ଡ୍ରାମା ଚାଲିଛି? ଗୋଟେ ପଟେ ଦେଖନ୍ତୁ, ପରୀର ମା ସୌଦାମିନୀ ମ୍ୟାଡ଼ାମଙ୍କୁ ତ ଧନ୍ୟବାଦ ଦେବା କଥା, ଆଜି ଜଷ୍ଟିସ୍ ଫର୍ ପରୀରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁଭଳିଆ ଭାବରେ ରାଜରାସ୍ତାକୁ ଆସିଛି, ଯେଉଁଭଳିଆ ଭାବରେ ଧାରଣାରତ ଅଛି, ଆଜି ନୟାଗଡ଼ର କଥା କୁହନ୍ତୁ, ସେଠି 15 ଦିନ ଧରି ଧାରଣାରେ ବସାଯାଇଛି। ଏଇଥିପାଇଁ ପରୀ ନ୍ୟାୟ ପାଇବା ଦରକାର, କିନ୍ତୁ ଅରୁଣ ବୋଥ୍ରା ବାବୁ କ'ଣ କଲେ? ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ିଆ ଯାଇକି ଗୋଟେ ନୂଆ କାହାଣୀ ରଚନା କଲେ। ଏଠି ଓଡ଼ିଶାବାସୀ ବୁଝିଗଲେ ଯେ ଏ କାହାଣୀର ମୁଖ୍ୟ ନାୟକ କିଏ, ଖଳନାୟକ କିଏ। ଆଉ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଆପଣ ଦେଖୁଛନ୍ତି ଯେ ମାତ୍ର କିଛି ଦୂରରେ ଘରର ବାଥରୁମ୍ କଥା କୁହନ୍ତୁ, ଲାଟ୍ରିନ୍ର କଥା କୁହନ୍ତୁ, ବା ସେଇ ଯେଉଁ ପାଖାପାଖି ଅଞ୍ଚଳ ଘଟଣା ଘଟିଛି, ଆମେ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସେଇ ଜାଗାକୁ ଦେଖିଥିଲୁ। ଏଠୁ ସାଧାରଣ ଲୋକଟିଏ ବୁଝିପାରିବ ଯେ ଯେଉଁ ଯଦି ମର୍ଡ଼ର ହେଲା ତାକୁ ନେଇକି ସେ ବୁଦା ମୂଳେ ସିଏ ଯାଇକି ନେଇକି ପୁରେଇ ଦେଲା, ବାହୁଙ୍ଗାକୁ ବି DNA ଟେଷ୍ଟ କରାଯିବା ଭଳିଆ ଘଟଣା ଆସୁଛି, କେଉଁଠୁ ଏ ରଚା ଆଣିକି ଥୋଇଦେଲେ? ଆଜ୍ଞା, ଘରେ ହଉ କିମ୍ବା ବାହାରେ ହଉ, ପାଖ ଅଖ ଅଞ୍ଚଳରେ ଗୋଟେ ଯଦି ଶବ ପଡ଼ିଥିବ, ଗୋଟେ ଗୋଟେ ଛେଳି ମେଣ୍ଢାକୁ ମାରିକି ପକେଇ ଦିଅନ୍ତୁ, ଯେଉଁ ଗନ୍ଧ ହବ, ଆପଣ ଚିନ୍ତା କରୁଛନ୍ତି ଯେଉଁଭଳିଆ ଭାବରେ 10 ଦିନ ପରେ ଧରିକି ଗନ୍ଧ ହେଲାନି? ନିଶ୍ଚିତ କଥା, ଦେଖନ୍ତୁ, ମୂଳରୁ ଆମେ ଦେଖି ଆସୁଥିଲୁ, ବୁଝିପାରିଥିଲୁ ଯେ ଏଠି ଯେଉଁ ପ୍ରକାର ଭାବରେ ଘଟଣା ଘଟିଥିଲା, ଯେଉଁ ଯେତେବେଳେ ଧନ୍ୟବାଦ ଦେବୀ ପରୀର ମାଆଙ୍କୁ ଆଜି ପର୍ଯ୍ୟନ୍ତ ସେ ଲଢ଼େଇରେ ସାମିଲ ଅଛନ୍ତି ଏବଂ ଦୃଢ଼ତାର ସହିତ କହୁଛନ୍ତି ପରୀ ନ୍ୟାୟ ପାଇନାହିଁ, ପରୀର ନ୍ୟାୟ ମିଳିନାହିଁ, ଯେଉଁଭଳିଆ ଢଙ୍ଗରେ ସେ ଯେଉଁମାନଙ୍କର ନାଁକୁ ଆଜି ପର୍ଯ୍ୟନ୍ତ କହୁଛନ୍ତି, କାହିଁକି ସେମାନଙ୍କୁ ତଦନ୍ତ ପରିସର ଭିତ୍ତକୁ ଆଣଗଲେନି? ଅରୁଣ ସାହୁଙ୍କ କଥା କୁହନ୍ତୁ, ବାବୁଲ ନାୟକର କଥା କୁହନ୍ତୁ, ଡୁଗୁ ନାୟକର କଥା କୁହନ୍ତୁ, କାନୁ ବେହେରା କଥା କୁହନ୍ତୁ, ଏଇ କଥା ତ ସୌଦାମିନୀ ମ୍ୟାଡ଼ାମ ତ ସେବେଠୁ କହୁଛନ୍ତି, କାହିଁକି ତାଙ୍କୁ ତଦନ୍ତ ପରିସର ଭୁକ୍ତକୁ ଅଣାଗଲା ନାହିଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଆଜ୍ଞା। ଆଉ ଗୋଟେ କଥା ହେଲା ଯେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି, ଆଜ୍ଞା ପୁରା ଅଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ଏ ଓଡ଼ିଶାବାସୀ ସେ ଅଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିଲେ, ଆଉ ତା'ପର ଅଡ଼ିଓ ରହିଲା ଅରୁଣ ବୋଥ୍ରାଙ୍କର ଅଡ଼ିଓ ଯେତେବେଳେ ବି ଭାଇରାଲ ହେଲା, ଏ ଓଡ଼ିଶାବାସୀ ବି ତାକୁ ବି ଶୁଣିଲେ, ସିଏ ମୋ ସରକାରକୁ ଡରୁଛନ୍ତି, ତାଙ୍କୁ ଯଦି କିଏ ପ୍ରଶଂସା କରୁଛି ସିଏ ଡରିକି ଚାପୁଡ଼ା ମାରିବା କଥା କହୁଛନ୍ତି, ମୋ ଅଭଦ୍ର ଭାଷାର ପ୍ରୟୋଗ କରୁଛନ୍ତି। ଆଉ ଆଜ୍ଞା, ଇଏ ଯେଉଁ ନାଟକବାଜି ତାମସା ରଚା ଯାଇଛି, ଏବଂ ଗୋଟେ କଥା ଅଛି, 100 ମାନେ ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ଆମେ ବି ସେୟା ଚାହୁଁଛୁ, ଯିଏ ପ୍ରକୃତ ଦୋଷୀ ସିଏ ସାମ୍ନାକୁ ଆସିବା ଦରକାର। କାହିଁକି ତଦନ୍ତ ପରିସର ଭୁକ୍ତକୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଅଣାଗଲା ନାହିଁ? ସୌଦାମିନୀ ମ୍ୟାଡ଼ାମଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେଉଁମାନେ କଲେ? କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଗଲା ନାହିଁ? ଘର ପାଖର ଅଞ୍ଚଳରେ ଗୋଟେ ଘଟଣା ଘଟିଗଲା, ଏସ୍ପି ଦିବାକର ବାବୁ ଜାଣିପାରିଲେନି, ISC ଜାଣିପାରିଲେନି, ଡଗ୍ ସ୍କ୍ୱାଡ୍ ଜାଣିପାରିଲାନି, SDPO ଜାଣିପାରିଲେନି, ପୁରା ନୟାଗଡ଼ ଡିପାର୍ଟମେଣ୍ଟ ଜାଣିପାରିଲାନି, କିନ୍ତୁ ଅରୁଣ ବୋଥ୍ରା ଆସିବା ପାଇଁ ଅପେକ୍ଷା କରିଥିଲେ କି ଏମାନେ? ଅରୁଣ ବୋଥ୍ରା ବାବୁ ଆସିବେ, ଇଏ କେସ୍ ନେବେ, ଏବଂ ୟେସ୍ କେସ୍ର ପର୍ଦ୍ଦାଫାସ ହବ, ଇଏ ନାଟକ ପୁରା ରଚିଛନ୍ତି, ଇଏ ନାଟକର ମୁଖ୍ୟ ନାୟକ ନାୟିକା ଖଳନାୟିକା ପୁରା ସ୍କ୍ରିନ୍ ସିଏ ହିଁ ଲେଖିଛନ୍ତି, ଏବଂ ବା ନେବା 22 ବର୍ଷର ଚାକିରି କାଳରେ ବା ନେବାର ସୁଯୋଗ ତାଙ୍କୁ
ତାଙ୍କୁ ଆଉ ଥରେ ମିଳିଛି, ସିଏ ସୁଯୋଗ ନିଅନ୍ତୁ, ସିଏ ବାବା ନିଅନ୍ତୁ। ଆମର ଭାରତୀୟ ଜନତା ପାର୍ଟିର ସେଥିରେ କିଛି କହିବାର ଯାଏ ସେ ନାହିଁ। ଆମେ ଚାହୁଁଛୁ ନିରପେକ୍ଷ ଭାବରେ ତଦନ୍ତ ହେଉ ଏବଂ ଦୋଷୀ ଯିଏ ସିଏ ସାମ୍ନାକୁ ଆସିବା ଦରକାର। ଏ କଥାକୁ ଆମେ ବାର ବାର ଦୋହରାଉଛୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୂଳରୁ ତାର ଅଭିମୁଖ ସ୍ପଷ୍ଟ କରିଥିଲା ଯେ ସିବିଆଇ ତଦନ୍ତ ହେବା ଦରକାର, ଅରୁଣ ସାହୁଙ୍କୁ ବହିଷ୍କାର କରିବା ଦରକାର। ଏଠି ତ ସରକାର ଚାପ ପ୍ରୟୋଗ କରୁଛନ୍ତି। ଆଜ୍ଞା, ଏଠି ତଦନ୍ତ ହେବ କିପରି? ଏଠି ତଦନ୍ତ ବାଟମଣା ହେଉଛି, ଏସ୍ଆଇଟି କୋର୍ଟ ମନିଟରିଂ ନୁହେଁ ବୋଲି ମୂଳରୁ କୁହାଯାଇଛି। ଆଉ ଅରୁଣ ବୋଥ୍ରା ଆସିକି ଯଦି ସେ ବାବା ନେବା ପାଇଁ ଯାଉଛନ୍ତି, ବାବା ନିଅନ୍ତୁ, କିଛି କହିବାର ନାହିଁ। କିନ୍ତୁ ଏ ଓଡ଼ିଶାବାସୀ ବୁଝି ସାରିଲେଣି। ଏଠି ଏଠି ଯଦି 2019 ମସିହାର କଥା କୁହନ୍ତି, ଏଠି ମଧ୍ୟ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଲେଣି। 5 ବର୍ଷ ଭିତରେ 27000 ଶିଶୁ ନିଖୋଜ ହେଲେଣି। ଆଉ ଏଠି ଯେଉଁ ବଡ଼ ଅଙ୍ଗ ତସ୍କରୀର କଥା ଚାଲିଛି, ଇଏ ହେଉଛି ନୟାଗଡ଼ର ସବୁଠାରୁ ବଡ଼ ପ୍ରସଙ୍ଗ।